ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। 19 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ମଧ୍ୟରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ ଦେଖିବା, ଜାଣିବା। ଶୁଭ ଦିନଟିକୁ କିପରି ଶୁଭ କରିବେ, ତାର ପ୍ରତିକାର ମଧ୍ୟ ଆମେ ଦେଖିବା। ପ୍ରଥମେ ଦେଖିବା ଆମେ ଯେ ଚନ୍ଦ୍ର ଏହି ସପ୍ତାହର କୁମ୍ଭ, ମୀନ, ମେଷ ରାଶିରେ ରହୁଛନ୍ତି। ଚନ୍ଦ୍ରମାଙ୍କର ସ୍ଥିତି ରହୁଛି। ଚନ୍ଦ୍ରମାଙ୍କର ସ୍ଥିତି ଓ ଗୋଚର ଅନୁଯାୟୀ ଆପଣଙ୍କର ମେଷଠାରୁ ମୀନ ରାଶି ଲଗ୍ନ ବା ରାଶିମାନଙ୍କର ଜାତି ବିଶେଷକର ମେଷ ରାଶି ମାନଙ୍କର କିପରି ଏଇସବୁ ସପ୍ତାହ ଗୁଡ଼ିକ କିପରି କଟୁଛି, ମେଷଠାରୁ ମୀନ ରାଶି ବ୍ୟକ୍ତି ବିଶେଷକର ଦେଖିବା, ଆମେ ଜାଣିବା। ପ୍ରଥମେ ଜାଣିବା ଆମେ ମେଷ ରାଶି। ମେଷ ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏ ସପ୍ତାହ ଆରମ୍ଭରୁ ଆୟ ଆପଣଙ୍କୁ କିଛି ମିଳିବାର ଅଛି। ଯେଉଁମାନେ ଚାକିରି କରିଛନ୍ତି, ଜବ୍ କରୁଛନ୍ତି, ସେମାନଙ୍କୁ ନିହାତି କିଛି ନା କିଛି ଆୟ ଆପଣଙ୍କୁ ଦେବ। ଆପଣଙ୍କର ଏଇ ସପ୍ତାହର ଦ୍ୱାଦଶରେ ଚନ୍ଦ୍ର ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ କିଛି ଖର୍ଚ୍ଚ କରିବ, ଭ୍ରମଣ ମଧ୍ୟ ଆପଣଙ୍କର ସୁଯୋଗ ଦେଉଛି। ଆପଣଙ୍କର ପ୍ରଥମ ଭାବରେ ଚନ୍ଦ୍ରମା ଅଛନ୍ତି, ଆପଣଙ୍କର ବହୁତ ଭଲ ଅଛି। କର୍ମଯୋଗ ରହୁଛି। କିଛି ଯାହା କିଛି କାମ କରିବାକୁ ଯାଉଛନ୍ତି, କିଛି ସଫଳ ନିଶ୍ଚୟ ହେବେ। ମେଷରାଶି ବିଶେଷ କହିବାକୁ ହେଲେ ଆପଣଙ୍କର ବହୁତ ଭଲ ସମୟ ଅଛି, କିନ୍ତୁ ଟିକେ ଯାତ୍ରା ଯୋଗୁଁ ଆପଣଙ୍କୁ ଟିକେ ଆପଣଙ୍କର ଶାରୀରିକ ପୀଡ଼ା ଆପଣ ଅନୁଭବ କରିବେ। ସପ୍ତାହକୁ ଭଲ କରିବା ପାଇଁ ମେଷରାଶି ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ। ହନୁମାନଙ୍କ ମନ୍ଦିରରେ ଆପଣ ହନୁମାନଙ୍କୁ ପୂଜା କରନ୍ତୁ ଏବଂ କିଛି ସମୟ ମଧ୍ୟ ସେଠି କଟାନ୍ତୁ ମନ୍ଦିରରେ। ଆପଣଙ୍କର ସପ୍ତାହ ବହୁତ ଭଲ। ଏବେ ଜାଣିବା ବୃଷ ବା ବୃଷ ଲଗ୍ନ ଜାତି ରାଶିର ବ୍ୟକ୍ତିବିଶେଷଙ୍କର ସପ୍ତାହ କିପରି କଟୁଛି। ଆପଣଙ୍କର ଦଶମ, ଏକାଦଶ ଏବଂ ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। କାମ କିଛି ମିଳିବ ଆପଣଙ୍କୁ। କିଛି କାମ ମିଳୁନଥିଲା, ଆପଣ ବସି ରହୁଥିଲେ, କିଛି କାମ ପାଉନଥିଲେ, ଚାକିରି କିଛି ମିଳୁନଥିଲା ଆପଣଙ୍କୁ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଥିଲେ, ନୂଆ ବିଜନେସ୍ ମଧ୍ୟ କିଛି ଆରମ୍ଭ କରିବେ ଏଇ ସପ୍ତାହ ମଧ୍ୟରେ ବା କିଛି ଆଗକୁ ଷ୍ଟେପ୍ ନେବେ କାମକୁ ନେଇ। ଆଉ ଆପଣଙ୍କର ଆୟ ବି ବହୁତ ଭଲ ଦେଖାଉଛି। କିଛି ଆପଣଙ୍କର ଆୟ ବଢ଼ିପାରେ। କିଛି କେଉଁଠି ପଇସା ଆପଣଙ୍କର ରହିଥିଲା, ପାଇବାର କାହାଠୁ ଥିଲା, ସେ ବି ମଧ୍ୟ ଫେରିଯିବ। ସପ୍ତାହର ଶେଷ ଆପଣ କିଛି ଭ୍ରମଣ କରିପାରନ୍ତି। ଦେହ କିଛି ଖରାପ ରହିପାରେ, ମେଡ଼ିସିନରେ କିଛି ଖର୍ଚ୍ଚ ହୋଇପାରେ। ମେଡ଼ିକାଲରେ ଆପଣଙ୍କର କିଛି ଆପଣଙ୍କର ଜଣାଶୁଣା ଲୋକ କେହି ଦେହ ଖରାପ ଯୋଗୁଁ ଆପଣ ମଧ୍ୟ ଏପଟ ସେପଟ ଟିକେ ହେଇପାରନ୍ତି। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ଏଇ ସପ୍ତାହରେ ଆପଣ ବେଶୀ କରି ଶିବ ମନ୍ଦିରରେ ଧଳା ପୁଷ୍ପ ଅର୍ପଣ କରନ୍ତୁ, କିଛି ପରଫ୍ୟୁମ୍ ୟୁଜ୍ କରନ୍ତୁ, ପରଫ୍ୟୁମ୍ ଦାନ କରନ୍ତୁ। ଆପଣଙ୍କର ସପ୍ତାହ ଭଲ କଟିବ। ଏବେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କ ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହ ଯେଉଁମାନଙ୍କର ମିଥୁନ ଲଗ୍ନ ବା ମିଥୁନ ରାଶି ବହୁତ ଭଲ ଅଛି। କିଛି ଆପଣ ଭ୍ରମଣ କରିପାରନ୍ତି, ବୁଲାବୁଲି କରିପାରନ୍ତି। ଚାକିରି କ୍ଷେତ୍ରରେ କିଛି ଉନ୍ନତି ଆପଣଙ୍କର ଦେଖାଉଛି। କିଛି ଶୁଭ ଖବର ମଧ୍ୟ ଆପଣ କିଛି ପାଇପାରନ୍ତି। ବିଜନେସ୍ ବି ମଧ୍ୟ ଯେଉଁମାନେ କରୁଛନ୍ତି, ଭଲ ପ୍ରଫିଟ୍ ପାଇବେ। କିଛି ନୂଆ ଜବ୍ ମଧ୍ୟ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରିବେ। ଆୟ ଆପଣଙ୍କର କିଛି ବଢ଼ିପାରେ। କିଛି ପ୍ରମୋସନ୍ ବଗେରା ପାଇପାରନ୍ତି। ଶୁଭ ଖବର ନିଶ୍ଚୟ ପାଇବେ ଆପଣ। ବହୁତ ଭଲ ଦେଖାଉଛି। ମିଥୁନ ରାଶିଙ୍କର ଏଇ ସପ୍ତାହଟି ବେଶ ଭାବରେ ବହୁତ ଖୁସି ଏବଂ ଆନନ୍ଦମୟ ଯିବ। ଆପଣଙ୍କ ପାଇଁ ତ ବିଶେଷ କିଛି କରିବାର ନାହିଁ, କିନ୍ତୁ ଆପଣ ଗଣେଶଙ୍କର ଆରାଧନା କରନ୍ତୁ, ଆଶୀର୍ବାଦ ତାଙ୍କର ରହିବ ଆଉ ଆପଣ ଆହୁରି ଭଲ ଆପଣଙ୍କର ଦିନ କଟିବ। କର୍କଟ ରାଶି ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ଅଛନ୍ତି। ଅଷ୍ଟମ ଚନ୍ଦ୍ରମା ଆପଣଙ୍କ ପାଇଁ କିଛି ଆପଣଙ୍କର ସାଙ୍ଗସାଥି, ଭାଇ, ଆପଣଙ୍କର କିଏ ଚିହ୍ନା ପରିଚୟ ଲୋକଙ୍କର କିଛି ଚିନ୍ତା ଆପଣଙ୍କ ମନକୁ ଆସିବ। ଆପଣ ବହୁତ ଟେନସନରେ ରହିବେ ସପ୍ତାହ ଆରମ୍ଭ, କିନ୍ତୁ ସପ୍ତାହର ମଝିରୁ ଆପଣଙ୍କର ଶେଷ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଆପଣ ଭିଜିଟ୍ କରିପାରନ୍ତି। ଫାଦରଙ୍କର କିଛି କାମକୁ ନେଇ ହଉ, କିଛି ଗୋଟେ ବିଜନେସ୍କୁ ନେଇ ହଉ, କିଛି ଯାତ୍ରା କରିପାରନ୍ତି। କାମ ଆପଣଙ୍କର କର୍ମଯୋଗ ଦେଖାଉଛି। କିଛି ନୂଆ କାମ ମଧ୍ୟ ଆପଣ କିଛି କରିପାରନ୍ତି। ଏଇ ସପ୍ତାହଟିକୁ ଭଲ କରିବା ପାଇଁ କର୍କଟ ରାଶି ଚାଉଳ ଦାନ କରନ୍ତୁ, ଚିନି ଦାନ କରନ୍ତୁ, ମିଶ୍ରି ଦାନ କରନ୍ତୁ। କେହି ଯେଉଁମାନେ କିଛି ପୁଅର ଲୋକ ଅଛନ୍ତି, କିଛି ସେମାନଙ୍କୁ କିଛି କିଛି ମାତ୍ରାରେ ଦାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ସିଂହ ରାଶି ଆପଣଙ୍କର ସପ୍ତମ, ଅଷ୍ଟମ, ନବମ ଭାବରେ ଚନ୍ଦ୍ରମା ରହୁଛନ୍ତି ଆପଣଙ୍କର ତ ଆପଣଙ୍କର ଏଇ ସପ୍ତାହ ପାରିବାରିକ ସୁଖ ଶାନ୍ତି ପାଇବେ। କିଛି ପାର୍ଟନରସିପ୍ ବିଜନେସ୍ କରିବାକୁ ଯାଉଛନ୍ତି ତ କରନ୍ତୁ, ନିହାତି ଭାବରେ ବହୁତ ଭଲ ଦେଖାଉଛି। ଅଷ୍ଟମରେ ଚନ୍ଦ୍ରମା ଆପଣଙ୍କର ମଧ୍ୟ କିଛି ମେଣ୍ଟାଲି ଆପଣ ଡିପ୍ରେସନରେ ରହିପାରନ୍ତି। ମାନସିକ ଚିନ୍ତା କିଛି ଆସିପାରେ, କିନ୍ତୁ ସେଇଟା କିଛି ନାହିଁ। ଆଗକୁ ଗୋଟେ ଦୁଇ ଦିନ ପରେ ପୁଣି ସର୍ଟ ଆଉଟ୍ ହେଇଯିବ। କିଛି ଚିନ୍ତା ଦୂର ମଧ୍ୟ ହେଇଯିବ। ବେଶୀ କରି ଫାଦରଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ରହୁଛି। କିଛି ଧର୍ମ ଅନୁଷ୍ଠାନ, କିଛି ମନ୍ଦିର ପୂଜାପାଠ କରିବାରେ ମନ, ଆପଣଙ୍କର ଆଧ୍ୟାତ୍ମିକ ମନୋଭାବ ସପ୍ତାହ ଶେଷରେ ରହିପାରେ। ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆପଣ କ'ଣ କରିବେ ନା, ଏ ସପ୍ତାହରେ କିଛି ମାଆଙ୍କ ମନ୍ଦିର ଯାଇ ସିନ୍ଦୁର, ନାଲି ବସ୍ତ୍ର, ଚୁଡ଼ି, ଶଙ୍ଖା ଆପଣ ଦାନ କରନ୍ତୁ, ପୂଜାପାଠ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। କର୍କଟ, କନ୍ୟା ରାଶି, ଷଷ୍ଠ, ସପ୍ତମ, ଅଷ୍ଟମ ବହୁତ ସମୟ ତ ଆପଣଙ୍କର ସେମିତିରେ ବହୁତ ଭଲ ଚାଲିଛି। ଷଷ୍ଠରେ ଚନ୍ଦ୍ର, କିଛି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, କିଛି କୋର୍ଟ କଚେରୀରେ ଫସି ଯାଇଥିଲେ, କିଛି ପଇସା ଆପଣଙ୍କର କିଛି ରହିଯାଇଥିଲା, କିଛି ଲୋନ୍ କରିଥିଲେ, ବହୁତ କ୍ଲିଅର୍ ହେଇଯିବ ଇଜିଲି। ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ। ସପ୍ତାହର ମଧ୍ୟ ଆପଣଙ୍କର ପାର୍ଟନରଙ୍କୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ, ବୁଲାବୁଲି କରିବ, ପାରିବାରିକ ଶାନ୍ତି ମଧ୍ୟ ପାଇବେ, ସାଙ୍ଗସାଥିମାନଙ୍କ ଗହଳରେ ରହିବେ। କିନ୍ତୁ ସପ୍ତାହର ଶେଷ ଟିକେ କିଛି ଖବର ପାଇ ଆପଣଙ୍କର ମନ ଉଦାସ ହେଇପାରେ। କୌଣସି କାରଣରୁ ଆପଣ ଟିକେ ମନ ଆପଣଙ୍କର ଉଦାସ ରହିପାରେ। କିନ୍ତୁ ଆପଣ ଯଦି ସପ୍ତାହକୁ ଭଲ କରିବାକୁ ଚାହୁଁଛନ୍ତି, ସେମିତି କହିବାକୁ ଗଲେ ବାକି ସବୁ ଆପଣଙ୍କର ଭଲ ଚାଲିଛି। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ କନ୍ୟା ରାଶି ବ୍ୟକ୍ତିବିଶେଷ ଆପଣ କ'ଣ କରିବେ ନା, ଗାଈକୁ ସକାଳୁ ଉଠିଲା ପରେ ଆପଣ ଗୋମାତାଙ୍କୁ କିଛି ଚାରା ଖାଇବାକୁ ଦିଅନ୍ତୁ, ତାଙ୍କୁ ଭେଜିଟେବଲ୍ସ ଦିଅନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ତୁଳା ରାଶି, ଆପଣଙ୍କର ସେମିତି ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ସନ୍ତାନଙ୍କ ପାଇଁ କିଛି ଚିନ୍ତା ରହିବ। କିଛି ଛୁଆମାନଙ୍କର ଦେହ ଖରାପ ରହିଲା, ଯେଉଁମାନେ ଛୋଟ ପିଲା ଅଛନ୍ତି ବିଶେଷ କରି ତାଙ୍କ ପାଇଁ ଟିକେ ପଢ଼ାପଢ଼ିରେ ଚିନ୍ତା ରହିବ। ଷଷ୍ଠରେ ଚନ୍ଦ୍ରମା ରହିଥିବାରୁ ଆପଣଙ୍କର ଶରୀର ବହୁତ ଅସୁସ୍ଥ ରହୁଥିଲା, କିନ୍ତୁ ରୋଗ ବ୍ୟାଧି ଆପଣଙ୍କଠୁ ଦୂରେଇ ଯିବ, କଷ୍ଟ ଲାଘବ ହେବ। ସପ୍ତମ ଚନ୍ଦ୍ରମା ଆପଣଙ୍କର ଯେଉଁମାନେ ପାର୍ଟନର ରହିଲେ, କିଛି ବିବାହ କରିବାକୁ ଯାଉଛନ୍ତି, ବିବାହ ନିଶ୍ଚୟ କିଛି ପଜିଟିଭ୍ ଆପଣଙ୍କୁ କିଛି ରେଜଲ୍ଟ ମିଳିବ, କିଛି ଆଗକୁ ଯାଇପାରନ୍ତି, ବିବାହ ଆପଣଙ୍କର ଠିକ୍ଠାକ୍ ହୋଇପାରେ, ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣ ପାଇପାରିବେ। ଆପଣଙ୍କର ସପ୍ତାହକୁ ତୁଳାରାଶି ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି, ଫିଟକିରି ସ୍ଥାନ, ଫିଟକିରି ଜଳରେ ସ୍ନାନ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଅଯଥା ଯୁକ୍ତିତର୍କ, କଳହ ଠାରୁ ଟିକେ ଦୂରେଇ ରୁହନ୍ତୁ। ମାଆଙ୍କର ଆଶୀର୍ବାଦ ତ ରହିବ ନିହାତି, କିନ୍ତୁ ଛୋଟ ମୋଟ ଝଗଡ଼ା ଆପଣଙ୍କର ହୋଇପାରେ। ପିଲାମାନେ, ଛୋଟ ପିଲା କଳା କ୍ଷେତ୍ରରେ ନାଁ କରିପାରନ୍ତି। ଯେଉଁମାନେ ମଲ୍ଟିମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ରିପୋର୍ଟର ଅଛନ୍ତି, ସାମ୍ବାଦିକ ଅଛନ୍ତି ଯେଉଁମାନେ, ସେମାନେ ବିଛା ରାଶି, ତାଙ୍କର କିଛି ବହୁତ ଭଲ କାମ କିଛି ହେଇପାରେ, କିଛି ସମ୍ମାନ ମଧ୍ୟ ପାଇପାରନ୍ତି। ଷଷ୍ଠ ଆପଣଙ୍କର ଏଇ ସପ୍ତାହରେ ସପ୍ତାହର ଶେଷ ଟିକେ ଛୋଟ ମୋଟ ଦେହ ଖରାପ ହୋଇପାରେ, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ସପ୍ତାହ ଭଲ କରିବା ପାଇଁ ହନୁମାନଙ୍କର ସିନ୍ଦୁର, କାନ୍ଧ ସିନ୍ଦୁର ଆପଣ ଆଣି ମଥାରେ ଲଗାନ୍ତୁ, ସପ୍ତାହ ବହୁତ ଭଲ ରହିବ। ଧନୁରାଶି, ତୃତୀୟ, ଚତୁର୍ଥ, ପଞ୍ଚମରେ ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି। ସାଙ୍ଗସାଥିଙ୍କ ସହିତ ମହଲ ବହୁତ ବଢ଼ିଆ ରହିବ। ଭାଇ ଭଉଣୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସପ୍ତାହ ଆରମ୍ଭ ବୁଲାବୁଲି ବି ମଧ୍ୟ କରିବେ। ମାଆଙ୍କ ସହିତ ସମ୍ପର୍କ ଭଲ ରହିବ। କିଛି ଜାଗା, ଭୂମି, ଗାଡ଼ିକୁ ନେଇ ଆପଣ କିଛି ଗୁଡ଼୍ ନ୍ୟୁଜ୍ ପାଇପାରନ୍ତି। ଆପଣଙ୍କ ସପ୍ତାହ ଶେଷ କିଛି ପଢ଼ାପଢ଼ିରେ ସମ୍ମାନ ପାଇବା, ଛୋଟ ପିଲାମାନେ କିଛି ସମ୍ମାନ ପାଇବା, କିଛି ଏସବୁ ଜିନିଷ ହୋଇପାରେ। କିନ୍ତୁ ସପ୍ତାହ ଆରମ୍ଭରୁ ସପ୍ତାହ କହିବାକୁ ଗଲେ ମୋଟାମୋଟି ଭାବରେ ଭଲ ରେଜଲ୍ଟ ମିଳିବ। କିନ୍ତୁ ସପ୍ତାହକୁ ଟିକେ ଆଉ ଟିକେ ଭଲ କରିବା ପାଇଁ ଆପଣ ମାଆଙ୍କର ମନ୍ଦିର ଯାଆନ୍ତୁ, ମାଆଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ, ସପ୍ତାହ ବହୁତ ଭଲ ହେଇଯିବ। ମକର ରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ରହୁଛନ୍ତି। ଖର୍ଚ୍ଚ ଆପଣଙ୍କର ରହିବ, ଟିକେ ଛୋଟ ମୋଟ ଖର୍ଚ୍ଚ ଆପଣଙ୍କର ରହିପାରେ, ଅଯଥା ଖର୍ଚ୍ଚ ରହିବ। ଭ୍ରମଣ କରିପାରନ୍ତି, କିନ୍ତୁ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି। ଭ୍ରମଣ ଆପଣ କରିପାରନ୍ତି, ଭାଇ ଭଉଣୀଙ୍କର ଶୁଭ କିଛି ହେଇପାରେ, ସାଙ୍ଗସାଥିଙ୍କ ତ ବୁଲିପାରନ୍ତି। ଚତୁର୍ଥ ମକର ରାଶି ଆପଣଙ୍କର ବା କିଛି ଗୋଟେ ଆପଣଙ୍କର ଶୁଭ ଖବର ପାଇପାରନ୍ତି ଭୂମି ଜାଗା ବାଡ଼ିକୁ ନେଇ। ମକର ରାଶି ଆପଣଙ୍କର ସପ୍ତାହ ବି ବେଶ ଭାବରେ ଭଲ କଟିବ। ସପ୍ତାହ ଭଲ କରିବା ପାଇଁ ଶନି ମନ୍ଦିର ଯାଆନ୍ତୁ, ରାଶି ଲଡ଼ୁ ପ୍ରସାଦ ଭୋଗ ଲଗାନ୍ତୁ, ରାଶି ତେଲ ଦୀପ ଜଳାନ୍ତୁ, ସପ୍ତାହ ଭଲରେ କଟିବ। କୁମ୍ଭ ରାଶି, ଆପଣଙ୍କ ପ୍ରଥମ, ତୃତୀୟରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ବଢ଼ିଆ ଭାଗ୍ୟ, ଆପଣଙ୍କର ଭଲ ସାଥରେ ଅଛି, କିଛି କାମ କରୁଛନ୍ତି, ଭଲ ହେଉଛି। କିନ୍ତୁ ସବୁ କିଛି ଖର୍ଚ୍ଚ ଆପଣଙ୍କର ହେଇପାରେ, କିଛି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇପାରେ, ଗାଡ଼ି ଆପଣଙ୍କର ଗାଡ଼ି ମୋଟର୍ସ ଖରାପ ହେଇପାରେ। କିନ୍ତୁ ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବା, ଭ୍ରମଣ କିଛି କରିବା, ଯାତ୍ରା କରିବା ନିହାତି ଆପଣଙ୍କୁ ବନ୍ଧୁବାନ୍ଧବ ଦେଖା କରିବା ସପ୍ତାହର ଶେଷରେ ଆପଣଙ୍କୁ ମିଳିପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ବି ମଧ୍ୟ ଶନିଙ୍କ ପୂଜା କରନ୍ତୁ, ଚମଡ଼ା ଜାତୀୟ ଜିନିଷ ଦାନ କରନ୍ତୁ, ଲୁହା ଜାତୀୟ ଜିନିଷ ଦାନ କରନ୍ତୁ, ସପ୍ତାହ ଭଲରେ କଟିବ। ମୀନ ରାଶି, ମୀନ ରାଶି ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଏ ସପ୍ତାହର ଆରମ୍ଭ ପ୍ରଥମ, ଦ୍ୱିତୀୟ, ତୃତୀୟରେ ସବୁ ଭାବରେ ଚନ୍ଦ୍ରମା ରହୁଛନ୍ତି। କିଛି ନୂଆ କାମ କରିବାକୁ ଯାଉଛନ୍ତି, କାମ କରିବେ, କିଛି ନୂଆ କାମ କରିପାରିବେ, ଛୋଟ ମୋଟ ଜିନିଷ କିଣିପାରନ୍ତି। ଖର୍ଚ୍ଚ ବହୁତ ଆପଣଙ୍କର ଏ ସପ୍ତାହର ମଧ୍ୟରେ ରହୁଛି। କିଛି ଜିନିଷ କିଣିପାରନ୍ତି, ଘରୋଇ ଜିନିଷ କିଣିପାରନ୍ତି। କିନ୍ତୁ ସପ୍ତାହ ଶେଷ ଆପଣ ବୁଲାବୁଲି କରିବେ। ଆପଣଙ୍କର ଦୂର ବନ୍ଧୁ ଦର୍ଶନ ମଧ୍ୟ ମିଳୁଛି। ରିଲେଟିଭ୍ସଙ୍କ ଘରକୁ ଯାଇପାରନ୍ତି, କିଛି ଯାତ୍ରା ମଧ୍ୟ କରିପାରନ୍ତି। ସପ୍ତାହ ଆପଣଙ୍କର ଶେଷ ଆପଣଙ୍କ ପାଇଁ ବହୁତ ଭଲ ଦେଉଛି, କିନ୍ତୁ ମଝି ପିରିୟଡ଼ ଟିକେ ଆପଣଙ୍କୁ ଖର୍ଚ୍ଚ ରହୁଛି। ସପ୍ତାହଟିକୁ ଭଲ କରିବା ପାଇଁ ମୀନରାଶି ବ୍ୟକ୍ତି ବିଶେଷ ଆପଣ ହଳଦୀ ଜଳରେ ସ୍ନାନ କରନ୍ତୁ, କିଛି ହଳଦିଆ ଜିନିଷ ପାଖରେ ରଖନ୍ତୁ, ହଳଦୀ ରୁମାଲ ରଖନ୍ତୁ, ଯୁଆଡ଼େ ବି ଯାଉଛନ୍ତି କିଛି ୟେଲୋ କଲର୍ ଜିନିଷ ୟୁଜ୍ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମେଷଠାରୁ ମୀନ ରାଶିର ସାପ୍ତାହିକ ରାଶିଫଳ ଆପଣ ଜାଣିଲେ, କିଛି ପ୍ରତିକାର ମଧ୍ୟ ଜାଣିଲେ, ଆପଣ କରନ୍ତୁ ଆଉ ସପ୍ତାହଟି ଆପଣଙ୍କର ଯେପରି ଶୁଭରେ କଟିବ ଆପଣ ସେଇ ରିମେଡ଼ିଜ୍ ମଧ୍ୟ କରନ୍ତୁ। ରହିଲେ, ଆପଣଙ୍କ ସହିତ ପୁଣି ଦେଖାହେବ ପୁଣି ନେକ୍ସଟ ସପ୍ତାହରେ। ଆପଣଙ୍କର 12 ରାଶିର ସାପ୍ତାହିକ ଫଳାଫଳକୁ ନେଇ ମୁଁ ଆସିଯିବି। ନମସ୍କାର।